ଦେଖନ୍ତୁ, ଗତକାଲି ସକାଳେ ଏମିତି ଗୋଟେ ଘଟଣା ଘଟିଛି, ବହୁତ ଅଭାବନୀୟ ଘଟଣା। ଆମର ସେ ଲାବୋରେଟରୀ ଅଛି ତଳମହଲାରେ, ସେଥିରେ କିଛି ପୁରୁଣା ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲେସନ୍ ହେବା ପାଇଁ ଆସିଥିଲା। ତାକୁ କିଛି ଆମର ୟୁନିଫର୍ମ ପିନ୍ଧା କର୍ମଚାରୀ ଭଳିଆ ଲାଗୁଛି, ଯେଉଁମାନେ ତାକୁ ଗାୟବ କରିଛନ୍ତି, ବାହାର ଲୋକ ଗୋଟାକୁ ଡକେଇକି ତାକୁ ବସ୍ତାରେ ବୋହିକି ସବୁ ନେଇଯାଇଛନ୍ତି। ତା ବିଷୟରେ ଆମେ ଥାନାକୁ ଜଣେଇଛୁ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା କ୍ୱେସ୍ କର୍ପୋରେସନ ଲିମିଟେଡ଼୍ ଅଛି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ। ଇମିଡ଼ିଏଟ୍ଲି ତା ବିଷୟରେ ଥାନାବାଲା ବି କିଛି ଆକ୍ସନ୍ ନେବେ ଏବଂ ସେ କମ୍ପାନୀ ତରଫରୁ ଯେଉଁମାନେ କାମ କରୁଛନ୍ତି କମ୍ପାନୀ ବି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ନେବେ। ସେ ମିନିମମ୍ ତ ମୋତେ ହିସାବ ଲାଗୁଛି ଯେ ପୁରୁଣା ତ କିଛି ଥିଲା ଅନ୍ୟୁଜ୍ରେ, ଯେଉଁଗୁଡ଼ାକି ଆମେ ସବୁ ତାକୁ କଣ୍ଡେମ୍ କରିବାର ବି ଅଛି, ସେଇଟା ତ କରିନଥିଲୁ। ବାକି ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି ସେ ତ ମିନିମମ୍ ତ 50-60 ଲକ୍ଷ ଟଙ୍କା ଭିତରେ ହେବ। ଏଗୁଡ଼ାକ ସବୁ ଲାବୋରେଟରୀ ଇନଭେଷ୍ଟିଗେସନ୍, ଆପଣଙ୍କ ଯେଉଁ ବ୍ଲଡ୍ ସ୍ପୁଟମ୍ ଯାହା ସବୁ ପରୀକ୍ଷା, ଡେଙ୍ଗୁ ମ୍ୟାଲେରିଆ ଏଇ ସବୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଥିଲା। ଦେଖନ୍ତୁ, ଆମେ ସେଇଟା ଚିହ୍ନଟ କରିବା ପାଇଁ ମୁଁ ତ ଏତେ ନାଁ ମୋତେ ଜଣା ନାହିଁ, କିନ୍ତୁ ଆମେ ଭିଡ଼ିଓ ଆମେ ଦେଖୁଥିଲୁ, ଆପଣଙ୍କୁ ବି ଆମେ ଏବେ ଦେଖେଇଛୁ। ସେ ଭିଡ଼ିଓ ଅନୁସାରେ ତାଙ୍କର ମୁଁ ମଗେଇଛି ତାଙ୍କ ଏଜେନ୍ସିକୁ, ସେମାନେ ତାର ଡିଟେଲ ବିଶଦ ବିବରଣୀ ମୋତେ ଜଣେଇବେ। ସାର୍, ଏଜେନ୍ସି ପରିବର୍ତ୍ତନ ହେଲା ଏବେ ଏବେ, ତାପରେ ଏମିତି ଗୋଟେ ଘଟଣା କେଉଁଠି ନା କେଉଁଠି ଅଧିକା ବିଚଳିତ କରୁନାହାନ୍ତି? ନାଇଁ ନାଇଁ, ଏଜେନ୍ସିରେ ଏଥିରେ କୌଣସି ଦୋଷ ନାହିଁ, ଯେପର୍ଯ୍ୟନ୍ତ ଆମର ନିଜର ସେଲ୍ଫ ରିଲାଇଜେସନ୍ ନ ଆସିଛି, ଆତ୍ମ ଶୁଦ୍ଧି ନ ଆସିଛି, ଜଣେ ଏଜେନ୍ସି କ'ଣ ଏମିତି କ'ଣ ଭୁବନେଶ୍ୱରରେ କ'ଣ ଚୋରି ହେଉନି, ଚୋରି ହେବ, କିନ୍ତୁ ଏଇଟା ହେଉଛି ବାହାର ଲୋକଙ୍କୁ ଡକେଇକିନା ଆମ କର୍ମଚାରୀ କରିବାଟା, ଏଇଟା ବହୁତ ଦୁଃଖଦ କଥା। ସିକ୍ୟୁରିଟି ସହ ଗୋଟେ ସମନ୍ୱୟରେ ଗୋଟେ ଚୋରି ହେଲା, ହଁ ଏଇଟା ଗୋଟେ ଚୋରି ନିଶ୍ଚୟ ଲାଗୁଛି। ସେ ସିକ୍ୟୁରିଟି ବି ସାଇଲେଣ୍ଟ, ଏମାନେ ବି ତାଙ୍କୁ ଆମେ ଦେଖୁଛୁ ଯାହା, ସେମାନେ ବି ତାକୁ ସେଲ୍ଟର ଦେଉଛନ୍ତି, ତେଣୁ ଆମେ କମ୍ପାନୀକୁ କହିଛୁ ସେମାନେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ନା ଆମେ କିଛି ଜାଣିପାରୁନୁ, ଥାନାକୁ ଆମେ କହିଛୁ, ଥାନାବାଲା ଏବେ ଆସିବେ ଇନକ୍ୱାରି କରିବା। ଶୁଣନ୍ତୁ, ବାସ୍ତବ ଇଣ୍ଡିଆ ଟ୍ରଷ୍ଟ ଯେଉଁଟାକି ଗୋଟେ ଟ୍ରଷ୍ଟ ବେସିକାଲି, ଏବଂ ସିଏ ଫର୍ଷ୍ଟ ମିନିଟ୍ସ ଆଡ଼ପ୍ଟ କରିକରି ଲୋକମାନଙ୍କୁ ଆମର ଯେଉଁ ସୋଲାର ଏନର୍ଜି ଗୋଟେ ସ୍କିମ୍ କରି, ଏବଂ ଆଉ ଗୋଟେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦେବ ବୋଲି ଗୋଟେ ତା'ର ଛୁଲ ଓ ଆସମାନ ଦୁଇଟା ସ୍କିମ୍ କରିକରି ସିଏ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରିଥିଲା ଯେ ତୁମେ ଗୋଟେ ଥର ଯଦି ଆମକୁ 1600 ଟଙ୍କା ଦେବ ୱାନ୍ ଟାଇମ୍ ପେମେଣ୍ଟ, ସେଇଟା ଯଦି ଗୋଟେ ଥର ଆମକୁ 1600 ଟଙ୍କା ଦେଇଦେଲ ତାହେଲେ ଆମେ ତୁମକୁ LED ବଲ୍ ଆମେ ଆପଣଙ୍କୁ ସପ୍ଲାଏ କରିବୁ, ତାଠୁ ଯଥେଷ୍ଟ ଅଧିକା ପରିମାଣ ଟଙ୍କାରେ ଆମେ LED ବଲ୍ ସପ୍ଲାଏ କରିବୁ। ସେକେଣ୍ଡଲି, ଛୁଲ ଓ ଆସମାନ ଯେଉଁ ପ୍ରୋଜେକ୍ଟ ରହିଛି, ସେଇ ପ୍ରୋଜେକ୍ଟରେ ସେ କ'ଣ କରୁଥିଲେ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦେଉଥିଲେ ଲୋକମାନଙ୍କୁ, ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ସ୍ପେଶିଆଲି ତାଙ୍କ ଯେଉଁ ପିଲାମାନଙ୍କର ପିଲା ପାଠ ପଢ଼ୁଛନ୍ତି ସେମାନଙ୍କୁ କହୁଥିଲେ ଆପଣ ଗୋଟେ ସମୟରେ ୱାନ୍ ଟାଇମ୍ ପେମେଣ୍ଟ 3000 ରୁପିଜ୍ କରନ୍ତୁ, ଯାହାଫଳରେ ଫର୍ କମିଂ 24 ମନ୍ଥସ୍ ୱିଲ୍ ବି ପେଇଙ୍ଗ ୟୁ 1000 ରୁପିଜ୍ ପର୍ ମନ୍ଥ ଟୁ ଆଜ୍ ଦି ସ୍କଲାରସିପ୍ ଟୁ ଦି ଷ୍ଟୁଡେଣ୍ଟ। ଏବଂ ଏମିତି କରିକିରି ସିଏ ଆମର ପ୍ରାୟ ବହୁତ ଗୁଡ଼ିଏ ଆମର ଯେଉଁ ଜିଲ୍ଲା ଅଛି ଆମ ଓଡ଼ିଶାର, ପ୍ରାୟ 10-11 ଜିଲ୍ଲାରୁ, ଏବଂ ଓଡ଼ିଶା ବ୍ୟତୀତ ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ଏମିତି ସବୁ ଷ୍ଟେଟ୍ମାନଙ୍କରୁ ସେମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମର ଜାଣିବା ପାଇଛୁ ଆମର ଇନଭେଷ୍ଟିଗେସନ୍ରେ, ସେ 4 କୋଟି ଟଙ୍କା ଠକି ନେଇଛନ୍ତି ପ୍ରାୟ 3500 ଲୋକମାନଙ୍କର। ତାଙ୍କ ଭିକ୍ଟିମ୍ ଲିଷ୍ଟ ଆମେ ଯେତେବେଳେ ଆଜୀବନ ଯାହା ପାଇଛୁ, ମାନେ ଦେହା ଭିକ୍ଟିମ୍ ଆଜି 33,500 ଟୁ ଦି ଟ୍ୟୁନ୍ ଅଫ୍ ମୋର୍ ଦେନ୍ 4 crores, ଆଣ୍ଡ ଦେ ଆର୍ ଅପରେଟିଂ, ମାନେ ତାଙ୍କର ଥିଲା ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଥିଲା। ଆମ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଜିଲ୍ଲା, ଆମର 10-11 ଜିଲ୍ଲା ମଧ୍ୟ ସେଥିରେ ଆଫେକ୍ଟ ହୋଇଛନ୍ତି। ଏବଂ ଏ ସବଷ୍ଟାନ୍ସିଆଲ ସାନ୍ କଲେକ୍ସନ୍ କଲା ପରେ ପ୍ରଥମେ 1000 ଟଙ୍କା ବହୁତ କମ୍ ଲୋକଙ୍କ ପାଖକୁ, କମ୍ ପିଲାଙ୍କୁ ଦେଇଛନ୍ତି, ତାଙ୍କ ଆକାଉଣ୍ଟକୁ ଦେଇଛନ୍ତି, ଏବଂ ଦେୟାର ଆଫ୍ଟର ଦେ ଅଲ୍ ଟୁଗେଦର ଭ୍ୟାନିସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।